ତୁଳାରାଶିର ବ୍ୟକ୍ତିମାନେ ବିଶେଷ କରି ଆଜି ଅତ୍ୟଧିକ ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ସେହି ହିସାବରେ ସଫଳତା ମଧ୍ୟ ବହୁତ କମ୍ ଆକାରରେ ପ୍ରାପ୍ତ କରିବେ ଏବଂ ସାନମାନଙ୍କଠାରୁ ସାହାଯ୍ୟ ସହଯୋଗ ମିଳିବ, ବ୍ୟାପାରରେ ଆଶାନୁରୂପ ସଫଳତା ପ୍ରାପ୍ତ ହେବ ଏବଂ ବହୁମୂଲ୍ୟ ଉପହାର ପ୍ରାପ୍ତ କରିବେ। ଘରେ କୌଣସି ମାଙ୍ଗଳିକ କର୍ମ କରିବାର ସୂଚନା ମିଳିବ। ଚାକିରିରେ ସ୍ଥାନାନ୍ତରଣ ହେବାର ଯୋଗ ଲକ୍ଷ୍ୟ କରିବେ। ସ୍ୱାସ୍ଥ୍ୟ ମଧ୍ୟମ ଧରଣ ରହିବ ଏବଂ ପରିବାରରେ ବଡ଼ମାନଙ୍କ ସହିତ ସମ୍ପର୍କ ମଧ୍ୟ ଖରାପ ରହିବ ଏବଂ ଆଜି ନିଜ ନାମରେ ସମ୍ପତ୍ତି କିଣିବା ପାଇଁ ଉତ୍ତମ ଦିନ ରହୁଛି। ପୈତୃକ ସମ୍ପତ୍ତିର ମଧ୍ୟ ସୁଖ ପ୍ରାପ୍ତ ହେବ ଏବଂ କୌଣସି କାରଣରୁ କୋର୍ଟ କଚେରୀ ଇତ୍ୟାଦି ସମସ୍ୟାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିବ। ପ୍ରତିକାର କରନ୍ତୁ ଓଂ ନମଃ ଶିବାୟ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣ ପାଇଁ ବାଦାମୀ, ଆଜିର ଶୁଭ ସଂଖ୍ୟା 7। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ବିଛା ରାଶି ଉପରେ। ବିଛା ରାଶିର ବ୍ୟକ୍ତିମାନେ ବିଶେଷ କରି ଆଜି ଆର୍ଥିକ ଉନ୍ନତି ଲାଭ କରିବେ। ଉତ୍ତମ ଧନ ଆୟ ଧନ ସଞ୍ଚୟର ଯୋଗ ରହିବ। ପରିବାରରେ ସୁଖ ଶାନ୍ତିର ବାତାବରଣ ଲକ୍ଷ୍ୟ କରିବେ। ପରିବାର ପ୍ରତ୍ୟେକ ସଦସ୍ୟଙ୍କ ସହିତ ଉତ୍ତମ ସୁସମ୍ପର୍କ ରଖିବେ। ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ନ୍ୟାୟ କରିବା ପାଇଁ ଚେଷ୍ଟା ଚିନ୍ତା କରିବେ। ବଡ଼ ଧରଣର ବ୍ୟାପାର ବାଣିଜ୍ୟ କରିବାର ଅବସର ମିଳିବ ଏବଂ କୌଣସି ବନ୍ଧୁଙ୍କଠାରୁ ଆର୍ଥିକ ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତ କରିବେ। ପିତାଙ୍କ ସ୍ୱାସ୍ଥ୍ୟ ଖରାପ ରହିବ। ଚାକିରି ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ବଢ଼ିବ। ବଡ଼ ଭାଇଙ୍କ ସହିତ ମନମୋଟା ମଧ୍ୟ ଲାଗି ରହିବ ଏବଂ ଦୀର୍ଘ ଦିନର ସ୍ୱପ୍ନକୁ ଆଜି ସାକାର କରିବେ। ଆଜି ପ୍ରତିକାର କରନ୍ତୁ ସନ୍ତାନ ଗୋପାଳ ମନ୍ତ୍ରଙ୍କୁ ସକାଳ ସନ୍ଧ୍ୟା 27 ଥର ପାଠ କରନ୍ତୁ। ଓଂ କ୍ଲିଂ କୃଷ୍ଣାୟ ନମଃ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା ପାଠ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣ ପାଇଁ ବାଇଗଣୀ, ଆଜିର ଶୁଭ ସଂଖ୍ୟା 9। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ଧନୁରାଶି ଉପରେ। ଧନୁରାଶିର ବ୍ୟକ୍ତିମାନେ ବିଶେଷ କରି ଆଜି ଶାରୀରିକ ଅସୁସ୍ଥତା ଲକ୍ଷ୍ୟ କରିବେ। ସ୍ୱାସ୍ଥ୍ୟ ଅଚାନକ ଖରାପ ହେବ ଏବଂ ଆଜି ବାହାରକୁ ଯାତ୍ରା କରିବାର ସୁଯୋଗ ମଧ୍ୟ ପ୍ରାପ୍ତ କରିବେ। ସନ୍ତାନଙ୍କଠାରୁ ସୁଖ ମିଳିବ ଏବଂ ମନ ଚଞ୍ଚଳ ରହିବ ଏବଂ ଅନ୍ୟକୁ ସହଜରେ ବିଶ୍ୱାସ କରିବା ମହଙ୍ଗା ପଡ଼ିବ। ଏକତରଫା ଭାବରେ କିଛି ନା କିଛି ନିର୍ଣ୍ଣୟ ନେଇ ସମସ୍ୟାରେ ମଧ୍ୟ ପଡ଼ିବେ। ଆର୍ଥିକ ହାନି ଲକ୍ଷ୍ୟ କରିବେ। ବ୍ୟାପାର ଏବଂ ଚାକିରିରେ ମଧ୍ୟ ଅସ୍ଥିରତା ଲକ୍ଷ୍ୟ କରିବେ। ବ୍ୟାପାରରେ ଆକସ୍ମିକ କ୍ଷତି ସହିବାକୁ ପଡ଼ିବ ଏବଂ ଚାକିରିରେ ମଧ୍ୟ ଉନ୍ନତି ପଦୋନ୍ନତିରେ ମଧ୍ୟ ବିଳମ୍ବ ଲକ୍ଷ୍ୟ କରିବେ। ସମାଜରେ ସମ୍ମାନ ଖ୍ୟାତି ବଢ଼ିବ। ପରିବାରରେ ସୁଖ ଶାନ୍ତିର ଅଭାବ ଲକ୍ଷ୍ୟ କରିବେ ଏବଂ ଆକସ୍ମିକ ଧନହାନିର ମଧ୍ୟ ସାମ୍ନା କରିବାକୁ ପଡ଼ିବ। ପ୍ରତିକାର କରନ୍ତୁ ଶିବଲିଙ୍ଗରେ ଦହି ଏବଂ ମହୁ ସମର୍ପଣ କରନ୍ତୁ ନିଜର ନାମ ଗୋତ୍ରରେ। ଆଜିର ଶୁଭ ରଙ୍ଗ ଆପଣ ପାଇଁ ନାରଙ୍ଗୀ, ଆଜିର ଶୁଭ ସଂଖ୍ୟା 2। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ମକର ରାଶି ଉପରେ। ମକର ରାଶିର ବ୍ୟକ୍ତିମାନେ ବିଶେଷ କରି ଆଜି ଅତ୍ୟଧିକ ଖର୍ଚ୍ଚକୁ ନେଇକି ଚିନ୍ତିତ ରହିବେ। ଆକସ୍ମିକ ଭାବରେ ସ୍ୱାସ୍ଥ୍ୟକୁ ନେଇକି ମଧ୍ୟ ଚିନ୍ତା ବଢ଼ିବ। ସ୍ୱାସ୍ଥ୍ୟ ଉପରେ ଅଧିକ ଅର୍ଥ ବ୍ୟୟ ହେବ। ବିଦେଶରେ ଚାକିରି ମଧ୍ୟ ପ୍ରାପ୍ତ କରିବାର ସୁଯୋଗ ପାଇବେ। ବ୍ୟାପାରରେ କ୍ଷତି ସହିବାକୁ ପଡ଼ିବ। ଅନ୍ୟକୁ ସହଜରେ ବିଶ୍ୱାସ କରି ମଧ୍ୟ ଅଧିକ କ୍ଷତି କରିବେ। ପରିବାରରେ ସାହାଯ୍ୟ ସହଯୋଗର ବାତାବରଣ ରହିବ। ସାନମାନଙ୍କଠାରୁ ସାହାଯ୍ୟ ମଧ୍ୟ ମିଳିବ। ନିଜ ଭିତରେ ଆତ୍ମବିଶ୍ୱାସ କମିବ। କୌଣସି ବିଷୟକୁ ନେଇକି ମଧ୍ୟ ଭୟ ଲାଗି ରହିବ ଏବଂ ଦୀର୍ଘ ଦିନର ବନ୍ଧୁ ଆପଣଙ୍କ ସହିତ ଶତ୍ରୁତା ମଧ୍ୟ କରିବେ। ବୈବାହିକ ଦାମ୍ପତ୍ୟ ଜୀବନରେ ଅଶାନ୍ତି ଲକ୍ଷ୍ୟ କରିବେ। ଜୀବନସାଥୀଙ୍କ ସହିତ କୌଣସି କଥାକୁ ନେଇକି ସମସ୍ୟା ବଢ଼ିବ। ଆଜି ପ୍ରତିକାର କରନ୍ତୁ ଓଂ ରାଂ ରାମାୟ ନମଃ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣ ପାଇଁ ଲାଲ, ଆଜିର ଶୁଭ ସଂଖ୍ୟା 6। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା କୁମ୍ଭ ରାଶି ଉପରେ। କୁମ୍ଭ ରାଶିର ବ୍ୟକ୍ତିମାନେ ବିଶେଷ କରି ଆଜି ଜ୍ୟେଷ୍ଠ ଶ୍ରେଷ୍ଠ ଲୋକଙ୍କଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ ଏବଂ ନିଜର ଇଚ୍ଛା ଅଭିଳାଷା ପୂରଣ କରିବେ। ବ୍ୟାପାରରେ ଉତ୍ତମ ଧନପ୍ରାପ୍ତିର ମଧ୍ୟ ଯୋଗ ରହୁଛି। ନୂତନ ବ୍ୟାପାର ପ୍ରାରମ୍ଭ କରିପାରିବେ। କର୍ମକ୍ଷେତ୍ରରେ ଆଶାନୁରୂପ ସଫଳତା ମିଳିବ ଏବଂ କମ୍ ପରିଶ୍ରମରେ ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହୋଇପାରିବେ ଏବଂ ଅନ୍ୟକୁ ଆର୍ଥିକ ରୂପରେ ସାହାଯ୍ୟ କରି ଆତ୍ମସନ୍ତୋଷ ମଧ୍ୟ ଲାଭ କରିବେ। ଧର୍ମ ଉପରେ ଅଧିକ ବିଶ୍ୱାସ ବଢ଼ିବ। ଘରେ କୌଣସି ଧାର୍ମିକ ମାଙ୍ଗଳିକ କର୍ମ ଅନୁଷ୍ଠାନ ଅନୁଷ୍ଠିତ କରି ଆତ୍ମସନ୍ତୋଷ ମଧ୍ୟ ପ୍ରାପ୍ତ ହେବ। ଆଜି ପ୍ରତିକାର କରନ୍ତୁ ଓଂ ଶ୍ରୀୟଂ ଦେହି ନମଃ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣ ପାଇଁ ସବୁଜ, ଆଜିର ଶୁଭ ସଂଖ୍ୟା 1। ପରବର୍ତ୍ତୀ ରାଶି ଅନ୍ତିମ ରାଶି ଶେଷ ରାଶି ଆଲୋଚନା କରିବା ମୀନ ରାଶି ଉପରେ। ମୀନ ରାଶିର ବ୍ୟକ୍ତିମାନେ ବିଶେଷ କରି ଆଜି
କର୍ମକ୍ଷେତ୍ରରେ ଅଭୂତପୂର୍ଣ୍ଣ ସଫଳତା ପ୍ରାପ୍ତ କରିବେ। ଦୀର୍ଘ ଦିନର ପରିଶ୍ରମର ସୁଫଳ ମିଳିବ ଆପଣଙ୍କୁ। ବହୁ ଦିନରୁ ଅଟକିଥିବା କାର୍ଯ୍ୟରେ ସଫଳତା ପାଇବେ। ଉନ୍ନତି ପଦୋନ୍ନତି ଲକ୍ଷ୍ୟ କରିବେ। ଚାକିରିରେ ମଧ୍ୟ ସମସ୍ୟା ଲାଗି ରହିବ। ଚାକିରିରେ ଗୁପ୍ତ ଶତ୍ରୁ ବୃଦ୍ଧି ପାଇବେ। ଆର୍ଥିକ ସ୍ଥିତିକୁ ନେଇକି ଚିନ୍ତା ମୁକ୍ତ ରହିବେ। ଆଜି ଗୃହାରମ୍ଭ କାର୍ଯ୍ୟ ପ୍ରାରମ୍ଭ କରିପାରିବେ। ସମ୍ପତ୍ତିକୁ ନେଇକି କୋର୍ଟ କଚେରୀ ଇତ୍ୟାଦିର ସାମ୍ନା କରିବାକୁ ପଡ଼ିବ, କିନ୍ତୁ ପ୍ରତ୍ୟେକ ସମସ୍ୟାର ସମାଧାନ ହୋଇପାରିବ। ସମାଜ କଲ୍ୟାଣ କାର୍ଯ୍ୟରେ ଇଚ୍ଛା ବଢ଼ିବ ଏବଂ ଦୀର୍ଘ ଦିନର ବନ୍ଧୁଙ୍କ ସହିତ ସାକ୍ଷାତ କରିବେ। ପ୍ରତିକାର ଆଜି କରନ୍ତୁ। ହନୁମାନ ଚାଳିଶାକୁ ସକାଳ ସନ୍ଧ୍ୟା ପାଠ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ। ଆଜିର ଶୁଭ ସଂଖ୍ୟା 2।